ଏହି ଧାରଣାର ଆଧାରରେ ଆମେ ଆଉ ଏକ ବିଷୟ ପଢ଼ିବା ଯାହା ହେଉଛି ଗଡ଼େଇବା ଓ ଘୋଷାଡ଼ିବା ଏହାକୁ ମଧ୍ୟ ଶିକ୍ଷଣୀୟ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦିଆଯାଇପାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଟେ ଏଥିରେ ପିଲାମାନେ ବସ୍ତୁଗୁଡ଼ିକୁ ନିକଟରୁ ନିରୀକ୍ଷଣ କରିବେ ଏହା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାଙ୍କୁ ଦିଆଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଟେ ଏଥିରେ ପିଲାମାନେ ଜ୍ୟାମିତିର ମୌଳିକ ନୀତିଗୁଡ଼ିକୁ ଖେଳ ମାଧ୍ୟମରେ ଶିଖିଥାନ୍ତି ସେମାନେ ଜ୍ୟାମିତିର ମୌଳିକ ନୀତିଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିଥାନ୍ତି ଏବେ ଦେଖିବା ଏହା କିପରି ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରେ ଆମେ ଏହିସବୁ ବସ୍ତୁକୁ ଏପରି ଭାବେ ସଜାଡ଼ିବା ଏହା ହେଉଛି ଏକ ଦଶମିକ ସେଟ୍ ଏକ ଅଟେ ଏହାକୁ ଶ୍ରେଣୀଗୃହରେ ଏକ ଟେବୁଲ୍ ଉପରେ ରଖି ସ୍ଲାଇଡ୍ ବା ଖସଡ଼ା ଭାବେ ବ୍ୟବହାର କରିବା ଏହିପରି ଭାବେ ଆମେ ସଜାଡ଼ିବା ଆସ ଆମେ କିଛି ବସ୍ତୁ ନେବା ମୁଁ ଏହି ସମସ୍ତ ବସ୍ତୁ ନେଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ଏଠାରେ ଦେଖାଉଛି ଏହା ଗଡୁଛି ଠିକ ଯଦି ଆମେ ଏହାକୁ ଏପରି ଛାଡ଼ିଦେବା ଏହା ଚକ ଭଳି ପଡ଼ିବ ଠିକ ଏହାକୁ ଏହି ଗତିକୁ ଆମେ ଗଡ଼ିବା ବୋଲି କହିବା ସେହିଭଳି ଯଦି ଏହା ଏପରି ଗତି କରେ ଏହାକୁ ଆମେ ଘୋଷାଡ଼ିବା କହିବା ବର୍ଷାଦିନେ ତୁମେ ଦେଖିଥିବ ବହୁତ ପିଲା ଚାଲିବା ବେଳେ ଖସି ପଡ଼ିଯାଆନ୍ତି ସେହିପରି ଭାବେ ଏହା ହେଉଛି ଘୋଷାଡ଼ିବା ବା ଖସିବା ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ପରେ ଗୋଟିଏ ଦେଖାଇବି ତୁମେ ମୋତେ ଠିକ୍ କରି କହିବ ଏହା କେଉଁ ପ୍ରକାରର ଗତି ଅଟେ ଠିକ୍ ଅଛି ମୁଁ ଏହି ବଲ୍କୁ ଏଠାରୁ ଛାଡ଼ୁଛି ବର୍ତ୍ତମାନ କ'ଣ ହେଲା ଏହା ଘୋଷାଡ଼ିଲା କି ନା ଏହା ଠିକ୍ରେ ପଡ଼ିଗଲା କ'ଣ ହେଲା ଏହା ଠିକ୍ ଭାବେ ଗଡ଼ିଲାଣି ତ ସେହିପରି ଭାବେ ମୁଁ ଯଦି ଏହାକୁ ନିଏ ଓ ଏଠାରେ ରଖେ ଏହା ଆପେ ଆପେ ଘଟୁନାହିଁ ମୁଁ ଏହାକୁ ଟିକେ ଠେଲିଲେ ଏହା ଖସୁଛି ସେହିପରି ହଳଦିଆ ଘନ ମଧ୍ୟ ଘୋଷାଡ଼ି ହୋଇଯାଉଛି ଯଦି ଆମେ ଏହାକୁ ନେବା କ'ଣ ହେବ ଏହା ଗଡ଼ିବ ନା ଘୋଷାଡ଼ି ହେବ ଆସ ଦେଖିବା ଏହା ଗଡ଼ୁନାହିଁ ଏହା ପଡ଼ୁନାହିଁ କିମ୍ବା ଗଡ଼ୁନାହିଁ ଏହା ଏକ ନୀଳ ଆୟତ୍ତ ଘନ ଏହା ହେଉଛି ବେସ୍ ଟେନ୍ ନାଲି ବ୍ଲକ୍ ଏହା ମଧ୍ୟ ଘୋଷାଡ଼ି ହେଉଛି ଆସ ଆମେ ଏହାକୁ ଆଉଥରେ କରିବା ପେନ୍ ନେଇ ଆମେ ଦେଖିଲେ କ'ଣ ହେବ ଗୋଟିଏ କଲମ ନେଇ ଦେଖିବା କ'ଣ ହେଉଛି କଲମ ନେଲେ ଏହା ଗଡ଼ିବ ନା ସ୍ଲାଇଡ୍ ବା ଘୋଷାଡ଼ି ହେବ ଦେଖିବା ଏହା ଗଡ଼ୁଛି ଠିକ୍ ବର୍ତ୍ତମାନ ଦେଖିବା କ'ଣ ହେଉଛି ଯଦି ଆମେ ଏହାକୁ ଏପରି ଭାବେ ରଖୁଛେ ତାହା ଖସୁଛି ବା ଘୋଷାଡ଼ି ହେଉଛି ଏହାକୁ ଯଦି ଆମେ ଏପରି ରଖୁଛେ ତାହା ଗଡ଼ୁଛି ଏହା କଲମ ଭଳିଆ ଗଡ଼ୁଛି ଏହାର ପାର୍ଶ୍ଵଗୁଡ଼ିକ କଲମ ସହିତ ସମାନ କି ଏହି ବସ୍ତୁକୁ ଯଦି ଆମେ ଭୁଲମ୍ବା ଭାବେ ରଖିବା ତେବେ ଏହା ସ୍ଲାଇଡ଼୍ କରୁଛି ବା ଘଷି ହୋଇଯାଉଛି ଏବଂ ଯଦି ଆମେ ଏହାକୁ ଭୂ ସମାନ୍ତର ଭାବେ ରଖିବା ତେବେ ଏହା ଗଡ଼ୁଛି ଏହିପରି କାହିଁକି ହେଉଛି ଏହାର ତେଣୁ ଏହା ଘୋଷାଡ଼ିବ ଏହି ବସ୍ତୁର ପୃଷ୍ଠଟି ସମତଳ ନୁହେଁ କିନ୍ତୁ ତାହା ଗୋଲାକାର ବା ବକ୍ର ଅଟେ ତେଣୁ ଏହା ଗଡ଼ିଗଲା ଏହି ବସ୍ତୁର କ'ଣ ବିଶେଷତ୍ୱ ରହିଛି ଏହା ଏକ ବିଶେଷ ପ୍ରକାର ବସ୍ତୁ ଅଟେ ଯଦି ଆମେ ଏହି ବସ୍ତୁକୁ ଏପରି ଭାବରେ ରଖୁଛୁ ଏହା ଗଡ଼ୁଛି ଏବଂ ଏହି ବସ୍ତୁକୁ ଆମେ ଯଦି ଏପରି ରଖୁଛେ ତାହା ଘୋଷାଡ଼ି ହେଉଛି ଏଠାରେ ଦେଖ ଏହାର ପୃଷ୍ଠଟି ସମତଳ ଗୋଲାକାର ନୁହେଁ ଯେତେବେଳେ ଆମେ ସମତଳ ପାର୍ଶ୍ୱକୁ ରଖୁ ଏହା ସ୍ଲାଇଡ଼୍ ହୁଏ ଯେତେବେଳେ ଗୋଲାକାର ପୃଷ୍ଠକୁ ରଖୁ ଏହା ଗଡ଼ିଯାଏ ବିଭିନ୍ନ ବସ୍ତୁ ନେଇ ଏହାକୁ ପରୀକ୍ଷା କରାଯାଇପାରେ ଏବଂ ଶିକ୍ଷା ଦିଆଯାଇପାରେ ଧରାଯାଉ ଆମେ ଏହି ନୂଆ ବସ୍ତୁଟିକୁ ନେଉଛେ ଏହି ଧଳା ବସ୍ତୁକୁ ଦେଖ ପିଲାମାନେ ଏହା କିପରି ଅଛି ଏହା ଗଡ଼ିବ ନା ଘୋଷାଡ଼ି ହେବ ପିଲାମାନେ ଏହାକୁ ଦେଖିବେ ଏବଂ ଏହି ବସ୍ତୁରେ କୌଣସି ଗୋଲାକାର ପୃଷ୍ଠ ନାହିଁ ବୋଲି କହିବେ ଏହା ଗୋଲାକାର ନୁହେଁ ତେଣୁ ଏହା ଗଡ଼ିବ ନାହିଁ ଏହା ଘୋଷାଡ଼ି ହେବ ଯଦି ଆମେ ପେନସିଲ୍ ନେବା ତେବେ କ'ଣ ହେବ ପେନସିଲର ଗୋଲାକାର ପୃଷ୍ଠ ଅଛି ତେଣୁ ଏହା ଗଡ଼ିବ ଏହିପରି ଭାବେ ପିଲାମାନେ ନିଜେ ନିଜେ ଏହି ଧାରଣାକୁ ବୁଝି ଉତ୍ତର ଦେବେ ଏହାକୁ ଭବିଷ୍ୟତରେ କେଉଁଠି ବ୍ୟବହାର କରିବା ଭବିଷ୍ୟତରେ ପିଲାମାନେ ଜ୍ୟାମିତିର ସମତଳ ପୃଷ୍ଠ ଓ ଅସମାନ ପୃଷ୍ଠ ଆଧାରିତ ସମସ୍ୟାର ସମାଧାନ କରିବା ସମୟରେ ଏହି ଜ୍ଞାନ ବହୁତ ଉପଯୋଗୀ ହେବ ବସ୍ତୁର ବାହ୍ୟ ବୈଶିଷ୍ଟ୍ୟ ଏକ ସହଜ ବିଷୟ ହୋଇଥିବାରୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ଉପରେ ଏହା କୌଣସି ଚାପ ପକାଇବ ନାହିଁ ଏହାକୁ ସେମାନେ ଶୀଘ୍ର ଶିଖିଯିବେ ପିଲାମାନେ ଯେପରି ଧାରଣା ଗୁଡ଼ିକ ସ୍ପଷ୍ଟ ଭାବେ ବୁଝିବେ ଓ ସେମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଯେପରି ନ ଉପୁଜେ ସେଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ଉଦାହରଣ ସ୍ୱରୂପ ଯେତେବେଳେ ଆମେ ଉପର କିମ୍ବା ତଳ ବିଷୟରେ ପଚାରିଥାଉ ସେ ଏହାକୁ ଠିକ୍ରେ ଦେଖାଇବା ଉଚିତ ସେ ଭିତର ଦେଖାଇବା ଉଚିତ୍ ନୁହେଁ ଯେତେବେଳେ ଏହାକୁ ଉପରେ ରଖିବା ପାଇଁ କହିବା ସେ ଉପରେ ରଖିବା ଉଚିତ ସେ ଏହାକୁ ବାକ୍ସ ଭିତରେ ରଖିବା ଉଚିତ ନୁହେଁ ଯଦି ସେ ତାହା କରେ ଏହାର ଅର୍ଥ ସେ ଧାରଣାକୁ ବୁଝି ନାହିଁ ଯଦି ପିଲାମାନେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଏହି ଧାରଣାକୁ କୌଣସି ଦ୍ୱନ୍ଦ୍ୱ ବିନା ବୁଝିଯାଇଥାନ୍ତି ତେବେ ଶିକ୍ଷକମାନଙ୍କ ପାଇଁ ଅନ୍ୟ ପାଠ ପଢ଼ାଇବା ବା ଶିକ୍ଷା ଦେବା ସହଜ ହୋଇଥାଏ ଯଦିଓ ପିଲାମାନେ ଶୀଘ୍ର ଶିଖିଥାନ୍ତି ଆମେ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ବ୍ୟବହାର କରି କିପରି ବସ୍ତୁର ବାହ୍ୟ ବୈଶିଷ୍ଟ୍ୟକୁ ଶିଖାଯାଇପାରିବ ତାହା ଜାଣିଲେ କେବଳ ଏତିକି ନୁହେଁ ସହଜରେ ଉପଲବ୍ଧ ସାମଗ୍ରୀ ବ୍ୟବହାର କରି କିପରି ଶିକ୍ଷାଦାନ କରାଯାଇପାରିବ ତାହା ମଧ୍ୟ ଶିଖିଲେ ଆପଣମାନେ ନିଶ୍ଚିତ ନିଜର ସୃଜନଶୀଳତାକୁ ବ୍ୟବହାର କରି ଭଲରେ ଶିକ୍ଷାଦାନ କରିବେ ବୋଲି ମୁଁ ନିଶ୍ଚିତ ଅଟେ ଧନ୍ୟବାଦ